ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତ ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ ପାଳନ ହେଉଛି ମୁଁ ଜାଣିନି, ତ ଆମ ସାଇଡ଼୍ରେ କେମିତି କ'ଣ ପାଳନ ହେଉଛି ଚାଲନ୍ତୁ ଦେଖିବା। ସଂକ୍ରାନ୍ତି ପୂଜା ପାଇଁ ମୋ ଭଉଣୀ ଏଠି ତା'ର ଦୁବ ଘାସ ଆଣିବା ପାଇଁ ଯାଇଛି। ଏଠି ମୋ ମମି ବି ତା'ର ଫୁଲ୍ ପ୍ରିପାରେସନ୍ କରିସାରିଲାଣି। ଆମ ସାଇଡ଼୍ରେ ପ୍ରଥା ଅଛି କି ଗୋଟେ ମାଣରେ କିଛି ଚାଉଳ କିମ୍ବା ଧାନ, ଯାହାର ଯେମିତି ଅଛି ସେ ସେଇ ପ୍ରକାର ପୂଜା କରିବ। ତ ଆମ ପାଖରେ ଧାନ ଏବେ ନାହିଁ, ତ ଆମେ ଚାଉଳରେ ପୂଜା କରୁଛୁ। ମୋ ମମି ଗୋଟେ ମାଣରେ ପୁରା ଫୁଲ୍ ଚାଉଳ ନେଇଯାଇଛି, ଯେମିତିକି ସେଇ ମାଣରେ ଚାଉଳ ଫୁଲ୍ ହେଇକି ତଳେ ପଡ଼ିବ। ତ ସେଇ ଅନୁସାରେ ମୋ ମମି ଚାଉଳ ନେଇଯାଇଛି। ନେଇଯାଇକି ଏଠି ବି ତା'ର ପୂଜା ପାଇଁ ଫୁଲ୍ ଫୁଲ ଝୋଟି ସେ ଫୁଲ୍ ପ୍ରିପାରେସନ୍ରେ ପୁରା ଲାଗି ପଡ଼ିଛି। ମମି ମାଣ ପାଖରେ ପୂଜା ସାରିକି ଭୋଗ ଦେଇ ସାରିବା ପରେ ମମି ଏବେ ଚାଲିଲା ଆମ ଘରେ ଯେତିକି ବି ଯେଉଁଥିରେ ଚାଉଳ କିମ୍ବା ଧାନ ଅଛି ସେସବୁକୁ ପୂଜା କରିବା ପାଇଁ। ଆମର ଚାଉଳ ଅଛି ଏଠି ଡ୍ରମ୍ରେ, ମୋ ମମି ତାର ଏଠି ପୂଜା ସାରିଦେଲା ଡ୍ରମ୍ ପାଖରେ। ଆଉ ଘରେ ବି ଯେତିକି ବି କାଠ, ଟିଣ, ଯେମିତି ବି ଯେକୌଣସି ବି ଜିନିଷ ଅଛି ନା, ସେସବୁକୁ ଆମ ଘରେ ମାନେ ଆମ ସାଇଡ଼୍ରେ ଏସବୁ ପୂଜା ହୁଏ। ମମି ଭିତରେ ପୂଜା ସାରି ସାରିବା ପରେ ଏବେ ବାହାରକୁ ଆସିଲା, ମାନେ ଦୁଆର ବନ୍ଧରେ ଆମର କିଛି ଝୋଟି ଆଙ୍କି ନେଲା। ଝୋଟି ଆଙ୍କି ନେଇ ସାରିବା ପରେ ଆମର ଯେଉଁ ଦୁଆର ବନ୍ଧରେ ଯେଉଁ କବାଟ ଥାଏ, ସେଇ କବାଟକୁ ଆମର ଝୋଟି ଦେଇକି ସିନ୍ଦୁର ଦେଇକି ପୂଜା କରିନେଲା। ପୂଜା କରି ନେଇ ସାରିବା ପରେ ଏବେ ଆମ ଘର ଭିତରକୁ ଗଲା, ଆଉ ଗୋଟେ ରୁମ୍କୁ। ସେଇ ରୁମ୍ରେ ଆମର କାଠ ଜିନିଷ କିଛି ଥିଲା, ସେଠି ପୂଜା କରିନେଲା। ତ ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ ପୂଜା ହୁଏ ଆପଣ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆଶା କରୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।